କିଛି ଲୋକ କହୁଛନ୍ତି ଏଥିପାଇଁ ଜଣିଏ ଲୋକ ଦାୟୀ, ଆଉ କିଛି ଲୋକ କହୁଛନ୍ତି ଯେ ଏ ଯୁବ ଲୋକ ଦାୟୀ। ଏମାନେ ଏଇ 4-5 ଜଣ ସେକେଣ୍ଡ ଲାଇନ୍ରେ ବୋଲି ଦଳକୁ ଏତେ ଗୋଳମାଳ କରି ରଖିଛନ୍ତି। ମୁଁ ଭାବୁଛି ଯେ ଏ ନବୀନ ବାବୁ ଯଦି ଏମାନଙ୍କ କଥା ବିଶ୍ୱାସ କରନ୍ତି, ଆଗାମୀ ଦିନରେ ଏ ଦଳର ଭବିଷ୍ୟତ କାହିଁ ମୋତେ ଲାଗୁନି ଭଲ ହେବ ବୋଲି। ନାଇଁ, ସୁପ୍ରିମ ତ ସବୁ କଥା ଜାଣନ୍ତି, ସବୁ କଥା ଜାଣନ୍ତି ନିଶ୍ଚିନ୍ତ। ଏ କଥା ଓଡ଼ିଶା ସାରା ଯେତେବେଳେ ସବୁ ଯୁବକମାନଙ୍କର, ସବୁ କର୍ମୀମାନଙ୍କର ଯେତେବେଳେ ମନରେ ଏସବୁ ଜିନିଷ ଆସୁଛି, ନିଶ୍ଚିତ ସେ ଜାଣିବେ। ଆଉ ମୁଁ ଭାବୁଛି ଠିକ୍ ପଦକ୍ଷେପ, ଠିକ୍ ଜିନିଷ, ଠିକ୍ ପଦକ୍ଷେପ ନେବେ। ଶୁଣନ୍ତୁ, ମୁଁ ବିଜେପି ଯେତେବେଳେ ଯାଉଛି, ଯେତେବେଳେ ବିକାଶ ଜଣେ କରୁଛି, ଆପଣ ବିଜେପି ମୋତେ କେବେ ଦେଖିଛନ୍ତି? ବିଜେପି ଅଫିସରେ କେବେ ଦେଖିଛନ୍ତି? ପାର୍ଟି ଅଫିସରେ ଦେଖିଛନ୍ତି ଯେ ଗୋଟେ ବିଜେପି ନେତା ଯିଏ କାମ କରୁଛି ତାଙ୍କୁ ଆମେ କ'ଣ କହିବା ସେ କାମ କରୁନାହାନ୍ତି? ଆମେ ବିଜେଡି ବୋଲି ତାଙ୍କୁ କହିବା କାମ କରୁନି? ବାବୁ ସିଂ ବଢ଼ିଆ କାମ କରୁଛନ୍ତି। ମୁଁ ତ ଆପଣଙ୍କୁ କହୁଛି ବାବୁ ସିଂ ବହୁତ ବଢ଼ିଆ କାମ କରୁଛନ୍ତି। ତା ଅର୍ଥ ମୁଁ ବିଜେପି ହେଇଗଲି? ଯିଏ କାମ କରିବ ତାକୁ ଭଲ କହିବେନି ନା? ଯିଏ ବିକାଶକୁ ସହିତ ସାଥିରେ ରହିବ କହିବେ ନାଇଁ ଆମେ ବିଜେଡି ବୋଲି ଗୋଟେ ଲୋକକୁ ଆମେ ବିଶ୍ୱାସକୁ ନେବାନି? ଏସବୁ ସଂକୀର୍ଣ୍ଣ ମନ ହେବ, ଏଠୁ ଦୂରରେ ରହିବା ଦରକାର। ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛୁ, କାଲି ଅର୍ଥାତ୍ ଗତକାଲି ରାତିରେ ଯେଉଁ ସଞ୍ଜୟ ଦାସବର୍ମା ନାଇଁ, ଦେଖନ୍ତୁ, ଗୋଟେ ଆଲୋଚନା, ଗୋଟେ ସଞ୍ଜୟ ଦାସବର୍ମାଙ୍କ ସହିତ ଆଲୋଚନା କରିଥିଲେ। କିଛି ମୋତେ ଲାଗୁଛି ସେମିତି କିଛି ହେଇନଥିବ, ହେଇଥିଲେ ମୋତେ ନିଶ୍ଚିତ ସେ ଫୋନ୍ କରିଥାନ୍ତେ। ଯେ ଗୋଟିଏ ବାହାରେ ଗୋଟେ ପ୍ରଚାର ହେଇଛି, ଏଇ କଥା ପ୍ରଚାର ହେଇଛି, କିନ୍ତୁ କିଛି ଆଲୋଚନା କରୁଥିଲେ ଯାହା ମୁଁ ଶୁଣିଲି, ଏବେ ସକାଳୁ ଆସି ଶୁଣିଲି। କାଲି 100-150 ପିଲା ଯାଇଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ ସଂଗଠନ, ଭୁବନେଶ୍ୱର ସଂଗଠନ ପାଇଁ ଯେ ୟୁଥମାନଙ୍କୁ ଆଗକୁ ଆଣନ୍ତୁ, ଯେଉଁମାନଙ୍କର ମାତ୍ରାଧିକ ବୟସ ହେଲାଣି ତାଙ୍କୁ ଟିକେ ରେଷ୍ଟ ଦିଅନ୍ତୁ ଓ ଭୁବନେଶ୍ୱର ସଂଗଠନ କେମିତି ଆଗକୁ ଯିବ ସେ ବିଷୟରେ ଚର୍ଚ୍ଚା ହେଉଥିଲା।